छाड़पत्र ହେଲା ପରେ ସ୍ତ୍ରୀଙ୍କୁ ଭରଣ ପୋଷଣ ବାବଦରେ କିଛି ପଇସା ଦେବାକୁ ପଡ଼ୁଥିଲା, କିନ୍ତୁ ଏବେ କିଛି ବର୍ଷ ହେଲା ଏଇଟା ଗୋଟେ ଟ୍ରେଣ୍ଡ ପାଲଟି ଯାଇଛି ମହିଳାମାନଙ୍କ ପାଇଁ। କାହିଁକିନା ସେମାନେ ବାହା ହେଇଯାଉଛି, ବାହା ହେଇ ସାରିଲା ପରେ କିଛି ବି ଭୁଲ ତ୍ରୁଟି ଥାଉ ନଥାଉ ସେମାନେ ଜାଣି ଜାଣିକି ମଧ୍ୟ ବହୁତ ଲୋକ ଯାଇକି ଡିଭୋର୍ସ ଫାଇଲ୍ କରିଦେଉଛନ୍ତି ଏବଂ କହୁଛନ୍ତି ମୋତେ ଭରଣ ପୋଷଣ ବାବଦରେ ମୋତେ କୋଟିଏ ଟଙ୍କା ଦିଅ, ଏତିକି ଲକ୍ଷ ଟଙ୍କା ଦିଅ, ଏତିକି କୋଟି ଟଙ୍କା ଦିଅ, ଏଭଳିଆ କରିକି ପୁରୁଷମାନଙ୍କୁ ଲୁଟୁଥିଲେ ଏବଂ ପୁରୁଷମାନଙ୍କୁ ଏଇ ଯନ୍ତ୍ରଣାଟା ହିଁ ସେମାନେ ନିର୍ଯାତନା ଦେଉଥିଲେ ପୁରୁଷମାନଙ୍କୁ। କିନ୍ତୁ ଓଡ଼ିଶା ହାଇକୋର୍ଟର ଜଣେ ବରିଷ୍ଠ ଜଜ୍ ଯିଏକି ଗୌରୀଶଙ୍କର ଶତପଥୀ ସେ ନୂଆ ଲ ଆଡ଼୍ କରିଛି ଏବଂ ତାଙ୍କ କହିବା ମୁତାବକ ଯଦି ଜଣେ ମହିଳା ଉଚ୍ଚ ଶିକ୍ଷିତ ଏବଂ ସେ ଜଣେ କାର୍ଯ୍ୟରତ ମାନେ ଏମ୍ପ୍ଲୟ ଜଣେ ଧର ଭଲ କେଉଁଠି କାମ କରୁଛି, ତାଙ୍କର ଏଜୁକେସନ୍ ଭଲ ଅଛି, ସେମାନେ ଖଟିକି ଖାଇପାରିବେ, ସେମାନେ ନିଜେ ମେଣ୍ଟେନ୍ କରିପାରିବେ, ତ ଏଇଭଳିଆ ପରିସ୍ଥିତିରେ ମହିଳାମାନେ ଆଉ ପୁରୁଷମାନଙ୍କୁ ଭରଣ ପୋଷଣ ବାବଦରେ ଡିମାଣ୍ଡ କରିପାରିବେ ନାହିଁ। ଓଡ଼ିଶା ସରକାରଙ୍କୁ ଏବଂ ଓଡ଼ିଶାରେ ଥିବା ଏଇ ବରିଷ୍ଠ ଜଜ୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ କି ଏଇଭଳିଆ ଗୋଟେ ଡିସିସନ୍ ନେଇଥିବାରୁ।